কথা কোন কি এମାନଙ୍କୁ ঘରୁ ବାହାର କରିଦେଲେ କଥାଟା ପ୍ରଘଟ ହେଇଯିବ ଲୋକମାନେ ତମକୁ ଚିତ୍କାର କରିବେ ତମ ମୁହଁରେ ଛେପ ପକେଇବେ ବରଂ ଗୋଟେ କାମ କର ଏ ଦି ଜଣଙ୍କର ବାହାଘର କରିଦିଅ ধর্ম এমনি কাম করনি ধর্ম সইবনি এ পাপ কামড়া করনি 25 বর্ষর প্রেম শাশ্বতর রূপ নব ধর্ম সইবনি এতে বড় পাপর মহারা এ বসুধা সইবনি এ বেদান্ত রে আর তো বুড়া মামুটা কথাকে বিশ্বাস কর এ টাউটর দুইটা মিছ কହୁଛନ୍ତି যদি কথাটা মিছ তাহলে দেবব্রত দাস আজি যাই বিবাহ করেনি কাইকি কেবল তমরি ମାନଙ୍କ ପାଇଁ ତମରି ମାନଙ୍କ ପାଇଁ ସମୟ ତାକୁ ଅସହାୟ ବିସ୍ମତ ଦେଇଛି ଆଉ ସେଇ ପ୍ରତିଜ୍ଞାବଦ୍ଧ ଭୀଷ୍ମର କାହାଣୀ ଆଜି ମୁଁ ପରିସମାପ୍ତି କରିଦେବି ସମାଜକୁ ଦେଖାଇଦେବି ଭୀଷ୍ମ ଅବିବାହିତ ରହିବା ଭୁଲ ଭୁଲ ଆଜି ଏବେ এই দর্শক দরবারে ভীষ্মর বাহাদুর হব এমনি করনি আর তো মুন্ডি আমার ମୁଣ୍ଡିଆ ମାତ ଫୁଲିଲ ଯାହା କଲ କଲ ଏସରେ ଗୋଟେ ଲୋକ ମାତ୍ର ପୁରା ମାରିଲା କଣ ବେ ବୁଢା ହଉଛ মতে হইছে মানে তম ଦି জনଙ୍କର ବାହାଘର ହବ ହଁ ବୈଦିକ ରୀତିନୀତି ଅନୁସାରେ ଏମାନଙ୍କର ବାହାଘର ହବ ବେଦୀ ଉନ୍ଦ ହବ ଆଗ ପାଣିରେ ଗାଧେଇବେ ପାଗଳ ଶାଢୀ ପିନ୍ଧିବ ମୁଣ୍ଡରେ ଦୋଳ ମୁକୁଟ ବି ବନ୍ଧା ହବ
ଠାକୁରଙ୍କ ଡାକୁଛ ସିନ୍ଦୁର ସତ୍ୟ ଯନ୍ତ୍ରଣା ଠାରୁ ଏ ଯନ୍ତ୍ରଣା ଆହୁରି ବଢେଇଗଲା। ଏତେ ଯନ୍ତ୍ରଣା ମୁଁ ସହିପାରୁନି ଠାକୁରେ। ମତେ ମୃତ୍ୟୁ ଦିଅ ଠାକୁରେ, ମତେ ମୃତ୍ୟୁ ଦିଅ। ଆପଣ ତୋ ସ୍ତ୍ରୀ ମଥାରେ ସିନ୍ଦୁର ପିନ୍ଧା ନେ। ମାରୁ ମାରୁ ମାରି ଦେଲେ ବି ନା ପାରି ମାରୁ ମାରୁ ମାରିଦେଲେ ବି ମୋ ମା ମଥାରେ ମୁଁ ସିନ୍ଦୁର ପିନ୍ଧେଇ ପାରିବିନି। ପାରିବିନି ମୁଁ, ପାରିବିନି। ମୋ ମା ମଥାରେ ମୁଁ ସିନ୍ଦୁର ପିନ୍ଧେଇ ପାରିବିନି। ପାରିବିନି ମୁଁ। ତୁ ତ ମା ମଥାରେ ସିନ୍ଦୁର ପିନ୍ଧେଇବ। ନାଇଲୋ ମା, ତୁ ଯେତେ କହିଲେ ବି ମୁଁ ତୋ ମଥାରେ ସିନ୍ଦୁର ପିନ୍ଧେଇ ପାରିବିନି। ମତେ ପାପ ହବ, ପାପ। କାହିଁକି ପିନ୍ଧେଇ ପାରିବନି? କାହିଁକି ପାପ ହବ? ପଥର ଦେହରେ ସିନ୍ଦୁର ଲାଗିଲେ ପଥର ଦେବୀ ମା ହେଇଯାଏ। ମୋ ମଥାରେ ସିନ୍ଦୁର ଲାଗିଲେ ପାପ ହବ କାହିଁକି? ଦେବ ମୋ ମଥାରେ ସିନ୍ଦୁର ପିନ୍ଧେଇ ତୁ ଏଠି ମତେ ଦେବୀ ମା ସଜେଇ ଦେ। ନାଇଲୋ, ତୁ ଯେତେ କହିଲେ ବି ମୁଁ ତୋ ମଥାରେ ସିନ୍ଦୁର ପିନ୍ଧେଇ ପାରିବିନି। ସବୁ ସିନ୍ଦୁର ସ୍ତ୍ରୀ ମଥାରେ ଲାଗେନି। ସେଇ ସିନ୍ଦୁର ମନ୍ଦିର ଭିତରେ ଥିବା ପଥର ଦେହରେ ଦେବୀ ମାଙ୍କ ମଥାରେ ବି ଲାଗେ। ମୋ ମଥାରେ ସିନ୍ଦୁର ପିନ୍ଧେଇ ତୁ ଏଠି ମତେ ଦେବୀ ମା ସଜେଇ ଦେ। ଏ ଦେବ ତୁ ପୁରା ସବୁବେଳେ କହୁ ଏ ଦେବୀ ମା, ତୁ ତ ମୋ ମନ ମନ୍ଦିରରେ ଦେବୀ ହେଇ ସାରିଛୁ। ଏ ମନରେ ପାପ ଆସିବ କୋଉଠୁ? ମୋ ମା ମୋ ପାଇଁ ଗଙ୍ଗା, ମୋ ମା ମୋ ପାଇଁ ଗୟା, ମୋ ମା ମୋ ପାଇଁ ତ୍ରିବେଣୀ ସଙ୍ଗମ, ମୋ ମାର ପାଦ ତଳ ମୋ ପାଇଁ ପୁଣ୍ୟର ଚାରି ଧାମ। କାହିଁକି ଯିବି ମୁଁ କାଶୀ ବଦ୍ରୀନାଥ? କାହିଁକି ଯିବି ମୁଁ ଶ୍ରୀକ୍ଷେତ୍ର? ଏ ମନ ଯଦି ପବିତ୍ର ଅଛି ତାହେଲେ ଏଇ ମନ କାଶୀ ବୃନ୍ଦାବନ। ଦେବ তো দেবী মার এটি গোটায় মার্জনা তো মা মথারে সিন্দুর পিঁধেই দেই তু তো দেবী মার এটি মার্জনা কর। দেব হরিয়া মন কাশী বৃন্দাবন বন্ধুরি মন কাশী বৃন্দাবন মন কাশী বৃন্দাবন বন্ধুরি
ଏବେ ତମମାନଙ୍କର ଆଶା ଆକାଂକ୍ଷା ଉତ୍କଣ୍ଠା ପୂରଣ ହେଇଗଲା ନା? ଏବେ ଗୋଟେ ଅସହାୟ ମାର କଥା ଶୁଣ। ତମେ ଦି ଜଣ ଜାଣା ହେଇକି ଜନ୍ମ ହେଲ, ତମକୁ ଖାଇବାକୁ ଦବାକୁ ମୋ ଛାତିର କ୍ଷୀର ନିଅଟ ପଡେ ଯେ ମୋ ଶୁଖିଲା ଛାତିକି ତମେ ଦି ଜଣ ଯାକ ଟାଣି ଟାଣି ଝୁଣି ଝୁଣି ଖାଇ ପକା। ମତେ ବହୁତ କଷ୍ଟ ହୁଏ, ଯେତେ କଷ୍ଟ ହଉ ପଛେ ମୋ ଛୁଆ ଦିଟାଙ୍କର ପେଟ ପୁରିଯାଉ। ତମେ ଶୋଇଥିଲା ବେଳେ ତମ ଦେହରେ ସାମାନ୍ୟ ପିମ୍ପୁଡ଼ିଟିଏ ଛାତି କଲେ କାଳେ ମୋ ଛୁଆ ଦିଟାକୁ କାମୁଡ଼ି ଦବ କି? ତାକୁ ଏଇ ହାତରେ ଦଳି ଚକଟିକି ମୁଁ ମାରିଦିଏ ତମ ହାଡ଼ ମଜବୁତ କରିବା ପାଇଁ। ନିତି ସଞ୍ଜ ସକାଳେ ତମ ଦି ଜଣଙ୍କ ଦେହରେ ମୁଁ ତେଲ ମାଲିସ କରିଦିଏ। ତମେ ଦିଟା ରାତିରେ ଶୋଇଲା ବେଳେ ବିଛଣାରେ ମୁତି ପକାଅ, କାଳେ ଓଦା ବିଛଣାରେ ରାତି ସାରା ଶୋଇଲେ ମୋ ଛୁଆ ଦିଟାକୁ ଥଣ୍ଡା ହେଇଯିବ କି? ମୁଁ ନିଜେ ରାତି ସାରା ସେ ମୁତ ବିଛଣାର ଶୋଇ ତମ ଦି ଜଣଙ୍କ ଶୁଖିଲାକୁ ନେଇ ଆସି ମୋ କୋଳକୁ ଭିଡ଼ି ଆଣି ତମ ଦି ଜଣଙ୍କ ଉପରେ ମୋ ପଡ଼ତକୁ ମୁଁ ଖଡ଼େଇକି କାନ୍ଦ ଲାଗୁଛି? ପରେ କାନ୍ଦ ଲାଗିଲା? ତମ ଦି ଜଣଙ୍କୁ ଖୁସି କରିବା ପାଇଁ କେବେ ହାତୀ ହେଇଛି ତ କେବେ ଘୋଡ଼ା ହେଇଛି। এই পিঠে বসে রাখে রাখে ମୋ ଆଖି ଛିଡ଼ିଯାଏ। ତମ ଦେହ ଟିକେ ଖରାପ ହେଲେ ରାତି ସାରା ତମ ମୁଣ୍ଡ ପାଖରେ ଜଗି ବସେ। ତମେ ଖାଇଲେ ମୋ ପେଟ ପୁରିଯାଏ, ତମେ ନ ଖାଇଲେ ମୋ ପେଟକୁ ଦାଦା ଯାଏ। ତମ ଦି ଜଣଙ୍କ ପାଇଁ ଏ ଭାଇଟା ତା ଦେହଟାକୁ ପଥର କରିଦେଇଛି। ତମ ଦି ଜଣଙ୍କୁ ମୁଁ ଚାଲିବା ଶିଖେଇଛି, କଥା କହିବା ଶିଖେଇଛି, ତମ ଦିଟାକୁ ମୁଁ ଖୁଆଇ ଦେଇଛି। ସବୁ କିଛି ତ୍ୟାଗ କରିଦେଇଥିବା ଗୋଟାଏ ମାର ପରିସ୍ଥିତି ଆସି ତମ ଦି ଜଣଙ୍କୁ ବଞ୍ଚିବା ଶିଖେଇଛି, ଦୁନିଆରେ ଚାଲିବା ଶିଖେଇଛି। এই ପିଠିରେ ନାଉ କରି ତମ ଦି ଜଣଙ୍କୁ ସ୍କୁଲକୁ ନେଇଯାଏ। ତମ ଦି ଜଣଙ୍କ ପାଇଁ ଜୀବନ ଯୌବନ ସବୁ ଜଳାଞ୍ଜଳି ଦେଇଦେଇଛି। ଏଇ ହଉଛି ଗୋଟେ ବଡ ଭାଇର ନିଃସ୍ୱାର୍ଥପର ବଳିଦାନ। ଆରେ କଣ କରିବାକୁ ଯାଉଥିଲ ତମ ଦିଟା? ମା ପୁଅକୁ ବାହା କରିଦେବାକୁ ବସିଥିଲ, ମା ପୁଅର ପବିତ୍ର ସମ୍ପର୍କରେ କଳଙ୍କ ଲଗାଇ ଦେବାକୁ ବସିଥିଲ। ଆରେ ଧର୍ମ ଧର୍ମ କିଛି ମାନିଲନି। ହେଲେ ତମେ ଦିଟା ଶୁଣ, ଯଶୋଦା ମା ପରି ମା ଜଗତେ ନାହିଁ, ରାମ ପରି ଭାଇ ଜଗତେ ନାହିଁ। ଆରେ ଗର୍ଭଧାରିଣୀ ମାକୁ ତମେ ଗୋଇଠା ପାଇଲ, ରାମ ପରି ଭାଇ ଦେହରେ କଳଙ୍କ ଲଗେଇଦେଲ। ହେଲେ ସେମାନଙ୍କ ଆଖିରୁ ଯୋଉ ଲୁହ ଝରୁଛି ସେ ଲୁହ ତମ ମାନଙ୍କ ପାଇଁ ଅଭିଶାପ ପାଲଟି ଯିବ। ଅଭିଶାପ। ମାରନି, ବୁଢା ଲୋକଟା ଯଦି କଣ କଉ କଉ କହିଦେଲା ତା ପାଇଁ ଆମେ ଭୁଲ ମାଗୁଛୁ, ଆମକୁ କ୍ଷମା କରିଦିଅ। ଆରେ ମ୍ୟାଡାମ, ସେ ବୁଢା ଲୋକଟାକୁ ବାହାରିଲେ ଏ ପ୍ରାଚୀ, ଯଦି ଆଉ କିଛି ଦଣ୍ଡ ଦେବାର ଅଛି ଆମ ଦି ଜଣଙ୍କୁ ଦିଅ, ଆମେ ବୁଢା ବୁଢୀ ସବୁ ସହିଯିବୁ। ହେଲେ ବାବୁକୁ କିଛି କୁହନି। ଆରେ ଠିଆ ହେଇଛ କାହିଁକି? ଆସ, ଆଉ କଣ ଶାସ୍ତି ଦେବା କଥା ଦିଅ, ଆଉ କଣ ଦଣ୍ଡ ଦେବା କଥା ଦିଅ। ଆରେ ଚାହିଁଛ କଣ ଦିଅ, ଆମକୁ ଦଣ୍ଡ ଦିଅ। ଏ ପ୍ରାଚୀ, ତୋ
ଜନ୍ମ କଲା ମାଆକୁ ଆହୁରି ଗୋଇଠା ମାରି କାହିଁକି ପାପ ମୁଣ୍ଡରେ ଏମିତି କରନି, ଛାଡ଼ି ଦିଅ ଯାହା ହେଲା। ଆଉ ଦଣ୍ଡ ଦେବୁ, ମନ ଶାନ୍ତି ହେଇନି ତୋର? ତମେ ଯୋଉ ପାପ କରିଛ ଠିକ ଅଛି, ଦେ ତୁ ଆମକୁ ଦଣ୍ଡ ଦେ। ହଁ ଦିଆ ବାବା। ହଁ, ତୋର ସବୁ ଦଣ୍ଡକୁ ଆମେ ମଥାପାତି ସହିଛୁ। କର ପାପ ଯେତେ କରିବା କର। ବାହାଘର ସିନା ହେଇଗଲା, ଚତୁର୍ଥୀ ପରା ହେଇନି। ତମର ଯେତେବେଳେ ଚତୁର୍ଥୀ ହେଇଥିଲା ତମ ପିଲା ଛୁଆ ଦେଖି ନାହାନ୍ତି, କାରଣ ସେମାନେ ଚତୁର୍ଥୀ ପରେ ଜନ୍ମ ହେଇଥିଲେ ନା। ତେଣୁ ଆଜି ତମ ଚତୁର୍ଥୀ ହବ, ସେ ଟିକେ ଦେଖିବେ। ନା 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 ନା, ଏ ବୟସରେ ତମେ କଣ ଆଉ ଚତୁର୍ଥୀ କରିପାରିବ? ନାଇଁ, ଏମାନଙ୍କ ପାପ କାହାଣୀ ଶୁଣି ସାରିବା ପରେ ମୋ ନିଜ ଉପରେ ମତେ ଧିକ୍କାର ଲାଗୁଛି। ମୁଁ ଭାବୁଛି ଆମେ ଭାଇ ଭଉଣୀ ଦିଟା କୋଉ ପଙ୍କରୁ ସୃଷ୍ଟି। ଲାଜ ଲାଗୁଛି ମତେ। କେମିତି ଦୁନିଆ କହିବି ଆମେ ଭାଇ ଭଉଣୀ ଦିଜଣ ଅବୈଧ ସନ୍ତାନ ବୋଲି? ଏତେ କଥା କଣ ମିଳିବ? ଏମାନଙ୍କ ଭୁଲ ପାଇଁ ଏମାନେ ଶାସ୍ତି ଭୋଗିବେ। କଣ ଶାସ୍ତି? ଏ ଦି ଜଣଙ୍କୁ ଦିଟା ବାକ୍ସ ଭିତରେ ଭର୍ତ୍ତି କରିଦିଅ। ସେ ବାକ୍ସ ଭିତରେ ମେଞ୍ଚାଏ ମେଞ୍ଚାଏ କଙ୍କଡା ବିଛା ଛାଡି ଦିଅ, ଯେମିତି ଲାଗିବ କଳା ପାଣି ସୋଦା। କୋଟି ପାପ କୋଟି ପୁଣ୍ୟ ସମତ ଜାଣି ଚକାରାୟଣ। କୋଟି ପାପ କୋଟି ପୁଣ୍ୟ ସମତ ଜାଣି ଚକାରାୟଣ। মতে তো বলছা রে মন কাশি বৃন্দাবন বন্ধুরে, মন কাশি বৃন্দাবন, মন কাশি বৃন্দাবন বন্ধুরে, মন কাশি বৃন্দাবন। আসিলাই ভাই ভাই সেই চলছ এই মনটা সেই বৃন্দাবন বন্ধুরে, এই মনটা সেই বৃন্দাবন, এই মনটা সেই বৃন্দাবন বন্ধুরে, এই মনটা সেই বৃন্দাবন বন্ধুরে। মন কাশি
বৃন্দাবন বন্ধুরে হে মন কাশী বৃন্দাবন କାଇଁ ପଛକୁ